ବାପା କୁହାଯାଉଛ? ଏହେ ଏ ଟୋକଣା ମୋତେ ସବୁବେଳେ ହଇରାଣ କଲା, ଯେତେବେଳେ ଯୁଆଡ଼େ ବାହାରକୁ ବୋଲି ସବୁବେଳେ ପଛରୁ ଡାକିଲା। ହଉ କଣ ହେଲା କହ। ବାପା ବାପା ମୋ ପାଇଁ ବରା ଆଣିବ। ହଁ ମୁଁ ବରା ଆଣିବି, ତୁ ଘରକୁ ଯା। ଶଙ୍କରା ଦାଦା ଆଉ କଣ ଭାରି ଖୁସି, ଭୋଜି ଭୋଜି କୋଉଠି ଅଛି ତାହେଲେ? ଆଉ କିରେ ଗୋଟୁ, ତୁ ତ ଖାଲି ମତେ ରହସ୍ୟ କରୁଛୁ, ଆଉ ରହ ରହ ତୋ ବାପାକୁ କହୁଛି। ସରି ଶଙ୍କରା ଦାଦା ସରି, ମୋର ଭୁଲ ହେଇଗଲା। ଆରେ ମତେ ରହସ୍ୟ କରୁଛି, ତାର ଝାଡ଼ା ବାହାର କରିଦେବି। ମୋ ନାଁ ଶଙ୍କରାଟି। ପିଲା ଗୁଡାକ ସବୁ ବିଗିଡି ଗଲେଣି, ବଡ଼ ସାନ କିଛି ମାନୁ ନାହାନ୍ତି। ଆଜି ମୁଁ ଆଉ ବଜାରକୁ କଣ ଯିବି, ମୁଁ ଯାଉଛି ଘରକୁ ପଳେଇବି। ବାପା ମୋର ବରା କାହିଁ? ହେ କାହାର କୋଉ ଚିନ୍ତା, ତୋର ବରା ଚିନ୍ତା। ବୋଉକୁ ଯାହା କହିବୁ, ଅଯୋଧ୍ୟା ଯିବା ରାମ ମନ୍ଦିର ଦେଖି। ମୁଁ ତ ମୋ ପରିବାର ସହ ଅଯୋଧ୍ୟା ଗଲି, ଆପଣମାନେ ଗଲେଣି କି ନାହିଁ?